பிண்டானம் டக்கு டக்கு பிண்டானே தைகவே பிண்டானம் பிண்டான சரி கை சர ஏய் கேலமை சரி ବହୁତ ବଢ଼ିଆ ଲାଗିଲା ଗୀତଟା, ମସ୍ତ ଲାଗିଲା। କାହିଁକିନା ଏତେ ଫେମସ୍ ଗୀତ, ଏତେ ବଢ଼ିଆ ଆମର ସାଧକ ଭାଇ ଗାଇଛନ୍ତି, କହିଲେ ନ ସରେ। ବହୁତ ବଢ଼ିଆ ଲାଗିଲା, ବହୁତ ମଜା ଅଛି। ତ ଏ ଭିଡ଼ିଓରେ ଏଇ ଗୀତ ବିଷୟରେ ଟିକିଏ ଆମେ ମୁଁ କହିବାକୁ ଚାହୁଁଛି। ଏ ଗୀତ ମୁଁ ଯେତେବେଳେ ମୁଁ ଶୁଣିଥିଲି, ମଜା ଆପାଡ଼ିଲା ଲାଙ୍ଗା, ମଜା ବୋଇଲେ ମଜା ଆପାଡ଼ି ଭାଇ ଆପାଡ଼ିଲେ ଆଗରାଙ୍ଗା ମଜା ନା ଲାଗବା ଲାଗନ୍ତି। କାହିଁକିନା ମେ ବି ଟିକିଏ ବେଷ୍ଟଟା ଟିକିଏ କମ୍ ଅଛି, ବଟ୍ ବହୁତ ଇଣ୍ଟରେଷ୍ଟିଂ ଗୀତଟା। ତ ମୁଁ ଏଇ ଗୀତ ଶୁଣିକି ମୋର ଟିକିଏ ଆଇଡ଼ିଆ ଆସିଲା ଏ ଗୀତରେ କେଉଁ ଗୋଟେ ଭିଡ଼ିଓ ମୁଁ ପକାଇଦେବି ବୋଲିକି। ତ ମୁଁ ଏଇ ଗୀତଟାକୁ ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କଲା ପରେ ଏ ଭିଡ଼ିଓରେ ମୁଁ ପକାଇ ଦେଇଛି, ମାନେ ଗୀତଟା ତାଙ୍କର ଭିଡ଼ିଓଟା RRR ମୁଭିର ଗୀତଟା ନାଟୋ ନାଟୋ ଗୀତଟା ଯେଉଁ ଏଇ ଭିଡ଼ିଓରେ ସୌରା ଭିଡ଼ିଓ ଲେଖିଥିଲି, ପିଣ୍ଡାନମ୍ ବୋଲି ଟାଇଟେଲ୍ ଦେଇଥିଲି। ଏ ଭିଡ଼ିଓ ଚାଲିଲା ଗୋଟେ 10-12 ଦିନ ହେଲା, ଲୋକମାନେ ଏନ୍ଜୟ କରୁଥିଲେ। ଏ ଭିଡ଼ିଓରେ ମୁଁ ମନିଟାଇଜେସନ୍ ବି ଏନେବଲ୍ କରିନଥିଲି। ହଠାତ୍ରେ ଗୋଟେ ଦିନ ମୁଁ ଦେଖିବାକୁ ପାଇଲି, ୟୋର୍ ଭିଡ଼ିଓ ହେଜ୍ ବିନ୍ ରିମୁଭ୍ଡ। ଇମେଲ୍ ଖୋଲିକି ଦେଖିଲି ଯେ ଜଣେ ଭାଇଟା ମୋତେ ଷ୍ଟ୍ରାଇକ୍ ଦେଇଛନ୍ତି, ବା ମ୍ୟୁଜିକ୍ ଚ୍ୟାନେଲ୍ଟା ଯାହାର ସେ ଷ୍ଟ୍ରାଇକ୍ ଦେଇକି ମୋ ଭିଡ଼ିଓଟା ହଟାଇ ଦେଇଛନ୍ତି, ଯେଉଁଟାକି ମୁଁ ମନିଟାଇଜେସନ୍ ଏନେବଲ୍ ବି କରିନଥିଲି, ମନିଟାଇଜେସନ୍ ବି ହେଇନଥାନ୍ତା। କାହିଁକିନା କପିରାଇଟ୍ ଅଲରେଡ଼ି ଲାଗିଥିଲା ସେ ନାଟୋ ନାଟୋ ଗୀତ ପାଇଁ ବୋଲିକି। ତ ଓନ୍ଲି ଏଣ୍ଟରଟେନମେଣ୍ଟ ପାଇଁ ମୁଁ ବନେଇଥିଲି, ମୋତେ ବହୁତ ଭଲ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା। ସମସ୍ତେ ବି ଏନ୍ଜୟ କରୁଥିଲେ, କମେଣ୍ଟରେ ବି ଲେଖୁଥିଲେ ବା ବଢ଼ିଆ ହେଇଛି ବୋଲି, ଲାଇକ୍ ବି ବହୁତ ଥିଲା। ଓକେ ଛାଡ଼, ସେଟା ଅଲରେଡ଼ି ରିମୁଭ୍ ହେଇଯାଇଛି। କହିବାର କଥା ଯେ ମୁଁ ଜାଣିନଥିଲି ସେ ଭିଡ଼ିଓ ଦ୍ୱାରା ବୋଧେ ତାଙ୍କୁ ଲସ୍ ଲାଗିଲା, ଯାହାର ମହିମା ମ୍ୟୁଜିକ୍ ଭାଇଙ୍କର। ଆକ୍ଚୁଆଲି ମହିମା ମ୍ୟୁଜିକ୍ କାହାର ମୁଁ ଜାଣିନି, କାହାକୁ ଚିହ୍ନିନି। କପି ଷ୍ଟ୍ରାଇକ୍ ଦେବାର ଗୋଟେ ଦିନ ପରେ ମୁଁ ଲାଇଭ୍ ଆସିଲି, ଯେ ମୁଁ ସେଥିରେ ଲାଇଭ୍ ଭିଡ଼ିଓରେ କହିଲି କି ସାଧକ ଭାଇ ମୋତେ କପି ଷ୍ଟ୍ରାଇକ୍ ଦେଇଦେଲେ। ମୁଁ ଜାଣିନଥିଲି ଆକ୍ଚୁଆଲି ମହିମା ମ୍ୟୁଜିକ୍ କାହାର, ସେଥିପାଇଁ ବୋଲି ମୁଁ ଯିଏ ଗୀତ ଗାଉଛି ମହିମା ମ୍ୟୁଜିକ୍ ଯାଇକି ଖୋଲିକି ଦେଖିଲି, ଖୋଲିକି ଦେଖିଲି ସାଧକ ଭାଇ ସବୁଯାକ ଗୀତ ଗାଉଛନ୍ତି। ତ ମୁଁ ଭାବିଦେଲି କି ହଁ, ମେ ବି ମହିମା ମ୍ୟୁଜିକ୍ ସାଧକ ଭାଇର ବୋଲି। ତ ମୁଁ ଯାଇକି ଲାଇଭ୍ରେ ଯାଇକି କହିଦେଇଛି କି ସାଧକ ଭାଇ ମୋତେ କପି ଷ୍ଟ୍ରାଇକ୍ ଦେଲେ। ତ କ'ଣ କରିବା, ତାଙ୍କ କଣ୍ଟେଣ୍ଟ ଥିଲା ସେଇଟା, ମୁଁ କିଛି କରିପାରିବିନି ବୋଲି ମୁଁ ଭୁଲ୍ରେ ମୁଁ କହିଦେଇଛି। ସେଇ ଭିଡ଼ିଓ ତଳେ, ଯେଉଁ ଲାଇଭ୍ ଭିଡ଼ିଓ ମୁଁ ଯାଇଥିଲି, ସେ ଭିଡ଼ିଓ ତଳେ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ଆଇ ଥିଙ୍କ ଶାମ କେ ଏମିତି କ'ଣ ତାଙ୍କ ନାଁରେ, ଯେ ତାଙ୍କେ କହିଛନ୍ତି ସାଧକ ଭାଇ, ସାଧକ ତୁମକୁ କପି ଷ୍ଟ୍ରାଇକ୍ ଦେଇନି, କିଏ ଦେଇଛନ୍ତି ଏ ଟାଇପ୍ର, ମାନେ ସାଧକୁ ତୁମେ ଜାଣିଛ କି। ଏକ୍ଜାକ୍ଟଲି ମନେ ପଡ଼ୁନି ସେ କମେଣ୍ଟ ଗୁଡ଼ାକ କ'ଣ କ'ଣ ଥିଲା। ସାଧକୁ, ହଁ ସାଧକ ତୁମକୁ କପି ଷ୍ଟ୍ରାଇକ୍ ଦେଇନି, ସାଧକୁ କାହିଁକି ତୁମେ ଦୋଷ ଦେଉଛ। ମୁଁ କହିଲି ଭାଇ ଦେଖ, କପି ଷ୍ଟ୍ରାଇକ୍ଟା ମହିମା ମ୍ୟୁଜିକ୍ ଥ୍ରୁରୁ ଆସିଛି, ତ ମୁଁ ମହିମା ମ୍ୟୁଜିକ୍ ଦେଖିଛି, ଦେଖିଲା ବେଳେ ସାଧକ ହିଁ ଗୀତ ଗାଇଛି। ତ ମୁଁ ଭାବିଦେଲି ସାଧକର ଚ୍ୟାନେଲ୍ ମହିମା ମ୍ୟୁଜିକ୍, ମେ ବି ସାଧକ ଷ୍ଟ୍ରାଇକ୍ ଦେଲା ବୋଲି ମୁଁ ତ କହିଦେଇଛି। ତ କହିବାରୁ ସାଧକ ଦେଇନି, ସାଧକ ହେଉଛି ବହୁତ ଭଲ ସିଙ୍ଗର, ଯିଏ ତା ନାଁରେ ମନ ଇଚ୍ଛା ଏମିତି କାହିଁକି କହୁଛ ବୋଲି ସେ କହୁଥିଲା। ବଟ୍ ସତ କଥା, ମୁଁ ଜାଣିନଥିଲି ଯେ ମହିମା ମ୍ୟୁଜିକ୍ ହେଉଛି ସାଧକର ଚ୍ୟାନେଲ୍ ନାହିଁ ବୋଲି। ତ ସେଥିପାଇଁ ବୋଲି ମୁଁ ସାଧକର ନାଁ ବାଇ ମିଷ୍ଟେକ୍ରେ କହିଦେଇଛି ଲାଇଭ୍ ଭିଡ଼ିଓରେ। ତା ପାଇଁ ବି ମୁଁ ସରି ବି ମାଗିଛି ସେ ଭାଇଙ୍କୁ, ସରି ମୁଁ ଜାଣିନଥିଲି ସାଧକ ଭାଇ ବୋଧେ ଷ୍ଟ୍ରାଇକ୍ ଦେଲେ ବୋଲି, ମୁଁ ତାଙ୍କ ନାଁଟା କହିଦେଇଛି। ବଟ୍ ଓକେ, ନୋ ପ୍ରୋବ୍ଲେମ୍, ମୁଁ ସରି ମାଗୁଛି ତାଙ୍କୁ, ଯଦି ତୁମେ ଜାଣିଛ ଦେନ୍ ତାଙ୍କୁ ଜଣାଇ ଦିଅ, ତାଙ୍କୁ ମୋ ତରଫରୁ ସରିଟା ଜଣାଇ ଦିଅ ବୋଲି ହେଲା। ପରେ କହିଲେ କି ଆକ୍ଚୁଆଲି ମହିମା ମ୍ୟୁଜିକ୍ ମୋର, ମୁଁ ତୁମକୁ ଷ୍ଟ୍ରାଇକ୍ ଦେଇଛି ବୋଲି, ଯାହାର ଆକାଉଣ୍ଟ ଥିଲା ଶାମ କେ ବୋଲିକି, ଶାମ କେ ନା ସମଥିଙ୍ଗ ଏମିତି ଗୋଟେ ନାଁ ଥିଲା। ତ ମୁଁ କହିଲି ଆଚ୍ଛା ଭାଇ ତୁମର କି, ହଉ ଠିକ୍ ଅଛି ଭାଇ, କପି ଷ୍ଟ୍ରାଇକ୍ଟା ତୁମେ ହଟାଇ ଦିଅ, ତା'ପରେ ମୁଁ ଭିଡ଼ିଓଟା, ମୁଁ ଯେଉଁ ପିଣ୍ଡାନମ୍ ଭିଡ଼ିଓଟା ଯେଉଁଟା ମୁଁ ଏଡ଼ିଟିଂ କରିଥିଲି, ସେ ଭିଡ଼ିଓଟା ମୁଁ ପର୍ମାନେଣ୍ଟଲି ଡିଲିଟ୍ କରିଦେବି। ତ ସେ ଭାଇ କହିଲେ ସରି ବ୍ରୋ, ମୁଁ କରିପାରିବିନି, ମାନେ ଷ୍ଟ୍ରାଇକ୍ ତ ଦେଇଦେଇଛନ୍ତି, ତା'ପରେ କହିଲେ ଷ୍ଟ୍ରାଇକ୍ ଆଉ ଯେଉଁ ରିଟେକ୍ କରୁଛନ୍ତି ସେଇଟା ମୁଁ କରିପାରିନି କହୁଥିଲା। ମୁଁ କହିଲି ଓକେ ନୋ ପ୍ରୋବ୍ଲେମ୍ ବ୍ରୋ, ଗଡ୍ ବ୍ଲେସ୍ ୟୁ, ଏ ଟାଇପ୍ର ମୁଁ କହିଦେଇକି ରହିଯାଇଛି। ତା'ପରେ କମେଣ୍ଟ ଦେଲେ ମୋର ଆଗାମୀ ନେକ୍ସଟ ଯେତେ ସବୁ ପ୍ରୋଜେକ୍ଟ ଅଛି ତା ବିଷୟରେ ମୁଁ କହିବି, ସାଧକ କିଏ ଆଉ କେଉଁମାନେ ଡ୍ୟାନ୍ସ କରୁଛନ୍ତି, କୋରିଓଗ୍ରାଫର କରୁଛନ୍ତି, ଏ ଟାଇପ୍ର କହିଲେ ମୁଁ ଆଉ କିଛି ରିପ୍ଲାଏ ଦେଲି ନାହିଁ। କାହିଁକିନା ଦେଖ, ମୁଁ ଜାଣିଛି ମୁଁ ଭୁଲ କରିଛି, ଭୁଲ କ'ଣ କରିଛି, ତାଙ୍କ ଅଡ଼ିଓଟା ୟୁଜ୍ କରିଛି ମୁଁ ୱିଥଆଉଟ୍ ପରମିସନ୍ରେ। ତ ଅଭିଅସ୍ଲି ତାଙ୍କେ ବି ଭାବିବେ ହଁ, ସେ ତ ମୋର ପରମିସନ୍ ନେଇନି,
ଷ୍ଟ୍ରାଇକ୍ ଦେଇଦେବା ବୋଲି ଷ୍ଟ୍ରାଇକ୍ ଦେଇକି ମୋ ଭିଡ଼ିଓଟା ରିମୁଭ୍ କରିଦେଲେ। ମୁଁ ମାନିଗଲି, ଓକେ ବ୍ରୋ ଠିକ୍ ଅଛି ମୁଁ ଭୁଲ କରିଛି, ଷ୍ଟ୍ରାଇକ୍ଟା ଟିକିଏ ହଟେଇ ଦିଅ, ଏ ଟାଇପ୍ର କହିବାରୁ ତାଙ୍କେ କହିଲେ ସରି, ଓକେ ନୋ ପ୍ରୋବ୍ଲେମ୍, ତମ ଇଚ୍ଛା ସେଇଟା, ତମ ଭିଡ଼ିଓ ଯେହେତୁ ମୁଁ ୟୁଜ୍ କରିଛି ତମେ ବି ଷ୍ଟ୍ରାଇକ୍ ଦେଇପାରିବ। ବଟ୍ ଗୋଟେ କଥା ଶୁଣ ଭାଇ, ତମେ ଯଦି ଭିଡ଼ିଓ ଦେଖୁଛ ଦେନ୍ ଷ୍ଟ୍ରାଇକ୍ ଦେବାଟା ବଡ଼ କଥା ନାହିଁ। ଯଦି ଗୋଟେ ଲୋକ ତା'ର ଭୁଲଟାକୁ ସେ ଏକ୍ସେପ୍ଟ କରୁଛି, ତାକୁ କ୍ଷମା ଦେବାଟା ଭଲ ନା ସେମିତି ଛାଡ଼ିଦେବାଟା ଭଲ, ସେଇଟା ତମେ ନିଜେ ଡିସାଇଡ଼ କର। ଯଦି ତମେ ଭିଡ଼ିଓ ଦେଖୁଛ ଦେନ୍ ଆମନ୍ୟ ଗାମଲେ ସେ ଗୀତରେ ବି ଅଛି, ପିଣ୍ଡା ନାମ ଡେକୁ ଡେକୁ ପିଣ୍ଡା ନିତାଇ କବି, ପିଣ୍ଡା ମାନେ ସ୍ୱରା ଜାତି ଲିଙ୍ଗଲେ ସବିଲେ ନାସିଂ ସମାନ, ଏ ଟାଇପ୍ର କ'ଣ ତା'ର ମିନିଂ କ'ଣ, ସବୁ ସୌରା ଲୋକମାନେ ହେଉଛନ୍ତି ସମସ୍ତେ ସମାନ। ବଟ୍ ଯଦି ତମେ ପର୍ସନାଲି ନେଇଯାଇଛ ଏ କଥାକୁ, ସମାନ କେମିତି ହେଲେ, ତମେ ଗୀତ ବନାଉଛ ଅଲଗା, ବିହେଭ୍ କରୁଛ ଅଲଗା। ତ କହିବା କଥା ଗୀତରେ ଯେଉଁଟା ଅଛି, ଯଦି ସେଇଟା ତମେ ରିଏଲି ଯଦି ଫଲୋ କରିଥାନ୍ତ ଦେନ୍ ଟିକିଏ ଭଲ ଲାଗିଥାନ୍ତ। ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଥିଲି, ଯଦି କାହାର କିଛି ପ୍ରୋବ୍ଲେମ୍ ଥାଏ ଦେନ୍ ଆକ୍ସନ୍ ନେବା ପୂର୍ବରୁ ଟିକିଏ ମୋତେ କଣ୍ଟାକ୍ଟ କର ବୋଲି ବି ମୁଁ କହିଥିଲି ସେ ଭିଡ଼ିଓରେ। ହଁ ଆଉ ଗୋଟେ କଥା, ଏକ୍ଜାକ୍ଟଲି ମୋତେ ମନେ ପଡ଼ୁନି ସେ ଭିଡ଼ିଓରେ ତାଙ୍କେ କହିଛନ୍ତି ଯେ ମୁଁ କମେଣ୍ଟ କରିଥିଲି ବୋଲି, ବଟ୍ ମୁଁ ସେ କମେଣ୍ଟ ଦେଖିନି, ମେ ବି ସେ କମେଣ୍ଟ ଦେଇଥିଲେ ବଟ୍ ମୁଁ ଦେଖିପାରିଲିନି, କାହିଁକିନା ଆଇ ଥିଙ୍କ୍ ଏଇଟା 30 ତାରିଖ 29 ତାରିଖର କଥାଟା। ସେତେବେଳେ ମୋର ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ ଏକ୍ଜାମ୍ ଡ୍ୟୁଟି ଥିଲା ମୋର, ମାନେ 8:30 ପର୍ଯ୍ୟନ୍ତ, ସେ ଟାଇମ୍ରେ ମୁଁ ଅନଲାଇନ୍କୁ ଯାଇନି କି ଚେକ୍ କରିନି କି କିଏ କମେଣ୍ଟ ଦେଲେ ନ ଦେଲେ। ଯେତେବେଳେ ମୁଁ ରୁମ୍କୁ ରିଟର୍ନ ଆସିଲି ଦେଖିଲି, ସରି ସେଇଟା ବି ଏଗେନ୍ ମୋର ଭୁଲ ବୋଧେ, ସେଇଟା ତାଙ୍କେ କମେଣ୍ଟ କରିଥିଲେ ଭିଡ଼ିଓରେ, ଏଗେନ୍ ମୁଁ ଦେଖିନି, ଷ୍ଟ୍ରାଇକ୍ ଦେଇଦେଲେ ରାଗରେ। ରାଗରେ ଆକ୍ଚୁଆଲି ଷ୍ଟ୍ରାଇକ୍ ଦେଲେ କ'ଣ ପାଇଁ ମୁଁ ଜାଣିପାରୁନି, ମାନେ ତାଙ୍କର ଭ୍ୟୁଜ୍ ତ ଗଲା 1-2 ଲକ୍ଷ ପଳେଇଥିବ ସେ ଭିଡ଼ିଓରେ, ଷ୍ଟ୍ରାଇକ୍ ଦେଲେ କ'ଣ ପାଇଁ, ଆଶ୍ଚର୍ଯ୍ୟ ଲାଗୁଛି ଯେ ମେ ବି ଏଡ଼ିଟିଂ ଏତେ ଭଲ ଥିଲା ନା ଆଉ କ'ଣ ବେଡ୍ ଇଫେକ୍ଟ ଥିଲା ମୋ ଭିଡ଼ିଓ ପାଇଁ ବୋଲି ତାଙ୍କ ଭ୍ୟୁଜ୍ କମିଯାଉଥିଲା, କିଛି ନାହିଁ ମାନେ ମୁଁ କିଛି ଜାଣିପାରୁନି। ତ ୟାର ବି ଆନ୍ସର୍ ଦେବେ ଭାଇ ତୁମକୁ, ମାନେ ଆକ୍ଚୁଆଲି ଷ୍ଟ୍ରାଇକ୍ ଦେଲ କ'ଣ ପାଇଁ, ସେଇଟା ଆନ୍ସର୍ ଦେଲେ ମୋତେ ବି ଭଲ ଲାଗିବ। ଆଉ ଯେଉଁଟା ତ ଦେଇଛ ଦେଇଛ ଅଲରେଡ଼ି, ନୋ ପ୍ରୋବ୍ଲେମ୍, କାହିଁକିନା ସେଇଟା ମୋର ଭୁଲ, ମୁଁ ମାନିଛି ମୁଁ ଭୁଲ କରିଛି, କାହିଁକି ୱିଥଆଉଟ୍ ପରମିସନ୍ରେ ତୁମ ଅଡ଼ିଓଟା ମୁଁ ୟୁଜ୍ କରିଛି, ସେଇଥିପାଇଁ ମୁଁ ବେଶୀ କିଛି ଚାହୁଁନି। ବଟ୍ ମୋର ୱିଡ୍ର ବି କରିବା ପାଇଁ ମୁଁ କହିଥିଲି, ସେଇଟା ବି ଶୁଣିଲନି। ମୁଁ ଓକେ ରିକ୍ୱେଷ୍ଟ କରୁଛି ଏଗେନ୍, ଯଦି ପାରୁଛ ଦେନ୍ ରିମୁଭ୍ କର, ନହେଲେ ଜାଣିଛି ଷ୍ଟ୍ରାଇକ୍ଟା 90 ଡେଜ୍ ପରେ ଅଟୋମେଟିକ୍ ରିମୁଭ୍ ହୋଇଯିବ, ସେଇଟା ବି ବଡ଼ କଥା ନାହିଁ। ଓକେ ତ ଆଜିର ଭିଡ଼ିଓ ଜଷ୍ଟ ଜଣାଇବା ପାଇଁ ଚାହୁଁଥିଲି ଯେ ଯେତେ ବି ସବସ୍କ୍ରାଇବର୍ ଥାଉ କି କିଛି ନା ଗୋଟେ ହଉ, ମାନେ କିଛିଟା ଗୋଟେ ଏଚିଭ୍ କର, ବଟ୍ ଷ୍ଟ୍ରାଇକ୍ ଦେବାଟା କେତେ ଦୂର ଭଲ କେତେ ଦୂର ଖରାପ ନିଜେ ସମସ୍ତେ ଭାବ। ସମସ୍ତେ ମୋର ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ ମୁଁ କହୁଛି ଯେ ଯାହାର ବି ୟୁଟ୍ୟୁବ୍ ଆକାଉଣ୍ଟ ଅଛି, ଷ୍ଟ୍ରାଇକ୍ ଦେବା ପୂର୍ବରୁ ଟିକିଏ ଥରେ ଭାବିଦିଅ, ନହେଲେ ଟିକିଏ ସେ ଲୋକଟାକୁ କହିଦିଅ ଭାଇ ମୋତେ ଭଲ ଲାଗୁନି ଏଇ ଜିନିଷ ପାଇଁ, ମୋତେ ଭଲ ଲାଗୁନି ସେଥିପାଇଁ ମୁଁ ତୁମକୁ ଷ୍ଟ୍ରାଇକ୍ ଦେଇଦେବି, ନହେଲେ ସେ ଭିଡ଼ିଓଟା ଡିଲିଟ୍ କରିଦିଅ। ଯଦି ସେ ଶୁଣୁନି ଦେନ୍ ଷ୍ଟ୍ରାଇକ୍ ଦିଅ, ବିନ୍ଦାସ୍ରେ ଷ୍ଟ୍ରାଇକ୍ ଦିଅ, ନୋ ପ୍ରୋବ୍ଲେମ୍। ଓକେ ଆଜିର ଭିଡ଼ିଓ ବା ସେତିକି ଥାଉ। ଯଦି ଜାଣିଛନ୍ତି ମହିମା ମ୍ୟୁଜିକ୍କୁ ଦେନ୍ ମହିମା ମ୍ୟୁଜିକ୍ ପର୍ଯ୍ୟନ୍ତ ଏ ଭିଡ଼ିଓଟା ପଠାଇ ଦିଅନ୍ତୁ, ସେୟାର କରନ୍ତୁ, ସେ ଦେଖିଲା ପରେ ମେ ବି କିଛିଟା ରିଆକ୍ଟ କରେ। ଯଦି କିଛି ଭିଡ଼ିଓରେ ଯଦି ମୁଁ ଭୁଲ କହିଥିବି ଦେନ୍ ମୋତେ କ୍ଷମା କରିଦିଅ ଭାଇ, ଆଉ ବଡ଼ ଭାଇ ହିସାବରେ ନହେଲେ ସାନ ଭାଇ ହିସାବରେ। ଆକ୍ଚୁଆଲି ମହିମା ମ୍ୟୁଜିକ୍ କାହାର ମୁଁ ଜାଣିନି, ଚାହିଁବି ନା ଦେନ୍ ଅଟୋମେଟିକ୍ କିଏ ନା ଗୋଟେ ସାଙ୍ଗର ସାଙ୍ଗ ସାଙ୍ଗର ସାଙ୍ଗ ଏଇ ଟାଇପ୍ର ଥିବ ମହିମା ମ୍ୟୁଜିକ୍, ବେଶୀ ନାହିଁ ସରା ମାରେ ଜାଣିଲେ ଆରଗାଲମ୍ ଲେଭେଣ୍ଡେନ୍, ହଁ ତା'ର ଭାଇର ଦାଦାର ହଜାର ଖୁଡ଼ିର କିଏ ହେଲେ ନା କିଏ ଗୋଟେ ରିଲେଟିଭ୍ ବାହାରି ପଡ଼େ, ଏଇଟା ହେଉଛି ରିଏଲ୍ କଥାଟା। ଆରଗାଲମ୍ ମେ ଜାଣେ ଆଗର ଯାଏଁ ଏର ବେଣ୍ଡେନ୍ ହେଲେ ବାଇ ମିଷ୍ଟେକ୍ ଏର ବେଣ୍ଡେନ୍, ହଁ ଆନି ପୁଅ ଆନି ନା ବୁଝାଙ୍ଗେ ଯେ କନେକ୍ସନ୍ଟା ଥିବ। ଓକେ ତ ବାସ୍ ଆଜିର ଭିଡ଼ିଓ ଦେଇଥାଉ, ଦେନ୍ ରହିଲି, ମହିମା ମ୍ୟୁଜିକ୍ ପର୍ଯ୍ୟନ୍ତ ଏ ଭିଡ଼ିଓଟା ପଠାଇ ଦିଅ, ମାନେ ପହଞ୍ଚାଇ ଦିଅ, ଦେନ୍ ସାଲ୍ୟୁଟ୍। ଓକେ ଥ୍ୟାଙ୍କ ୟୁ।